कौटी कम मिल खाइबू अब तो बर्तमान भोकर अच्छी सियार देखो ना ये टर्निंग पॉइंट टे देखो लोक देखु सुंदर तृप्तिर अवसाद ना जिते देखुले नुआ लगी प्रकृतिर फल सुंदर सुंदर जिनिस देखु बहुत सुंदर फायर फाइट तो प्रतिदिन मरुची तांको देखे दियो कही दियाल गंगा बाबू तुम टे कि कहीदियो आम जाइए षंढ उठाइबा खाली षंढ उठेल षंढ सहित गछ काटिक दुईटी षंढ याफल कि मिशन सक्सेस से वीडियो भी एथेर आम छाड़देबू किसी कथा ना आम बहुत थर भाविचु ये वीडियोटी आपन को आम शेयर करूँ बोली किंतु परिवेशर अनुकूल परिवेश हो पार ना देख बहुत सुंदर वर्तमान प्रकृतिर कोल नील नील गछ पणस आंब भर्ती हो गए आम तो पूरा हालिया हो जिते सुंदर से विपद संकुल घाटी रास्ता टिके नजर हटिब तो दुर्घटना घटो नजर हटी दुर्घटना घटी जमी कथार अच्छी से भाया पूरा पूरा घाटी देखो बहुत सुंदर बहुत जेकोसी भी गछ पाइबे ये पाइबे चंदन धरी पिया शाल शाल शागुआन पणस आंब पशु पक्षी वर्तमान कल रु फेरी सब दुर्बल अनुभव ये आसला छोटिया मार्केट देखु ये प्रत्येक दिन आंब आंब दिने आंब पणस दिने पणस आ सीताफल दिने भी सीताफल आदिवासी लोक जमी आम बाउंसिया पूरा टोकई टोकई करके कौन सीताफल आत बिकुंट आंब भी से भाया देशी आंबर गोटे महक अलग आगुरी कही ये आम घाटीटा जिते सुंदर सेते विपद संकुल आहरी आगू देखेबी केते विपद खाली मोड़ उपरे मोड़ हाँ ये आसला आउ गोटे टर्निंग बड़ टर्निंग पूरा बहुत बड़ टर्निंग ଆପଣ ବଡ଼ କୁକୁଡ଼ାଠୁ ଧରିକି ମୟୂର ବାଘ ଭାଲୁ ସବୁ ବହୁ ପଶୁ ପକ୍ଷୀ ଏଠି ଗନ୍ଧାଘର ଆଉ ଗଙ୍ଗା ବାବୁ ଗାଡ଼ି କେବେ ଦେଖିନଥିବେ ଦେଖନ୍ତୁ ଏମିତିକା ଗାଡ଼ି କେବେ ଦେଖିନଥିବେ ଦେଖନ୍ତୁ ଚାଲ ଆଗକୁ ଚାଲ ନଜର ଘଟି ଦୁର୍ଘଟଣା ଘଟି आम जेहेतु विपदर बंधु तेणु आमको प्रथम सतर्क होकर रहा पड़ो देख आउटी माँ रास्तार पूरा गोटे दर्पण लगी जमी अपर पार्श्वर किसी आसूस एपटू देखापी जेहेतु घाटी बड़ तेणुक सेपटर लोक एपटी देखा कि एपट लोक सेपटी देखा प्रकृति की
ଉପଭୋଗ କରିବାକୁ ବି ଲୋକ ଏଠାରେ କିଛି ସମୟ ବି ରହିକି ଦେଖନ୍ତି। ମୁଁ ତ ଆମର ପଛରେ ବସିଛି, ଯଦି ଆଗରେ ବସିଥାନ୍ତି ଆପଣଙ୍କୁ ଆଗର ଭିଉଟା ପୁରା ଦେଖେଇଥାନ୍ତି। ଏବେ ମୁଁ ଏପଟେ ଆପଣଙ୍କୁ ଘାଟିଟା ଦେଖେଇବି, ବହୁତ ବିପଦ ସଂକୁଳ। ଦେଖନ୍ତୁ ନା ଇନକମ୍ର ତ କିଛି ସୋର୍ସ ନାହିଁ, କିନ୍ତୁ ଲୋକ ପ୍ରଥମେ ଦେଖନ୍ତୁ, ଯିଏ ତ ଏଠାକାର ଲୋକାଲ ଲୋକ ସେମାନେ ତ ଦେଖିଥିବେ। ଯେଉଁ ଲୋକ ବାହାରୁ ଦେଖୁଛନ୍ତି ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣେଇବେ କେଉଁଠୁ ସବୁ ଦେଖୁଛନ୍ତି। ଆପଣମାନେ ତ ଯାଉଛି ବହୁତ ଭିଉ ଦେଖୁଛନ୍ତି, କିନ୍ତୁ ମୁଁ ଜାଣିପାରୁନି ଯେ କେଉଁଠୁ ଆପଣମାନେ ଦେଖୁଛନ୍ତି। କେବଳ ଡିଷ୍ଟ୍ରିକ୍ଟ ନାଁଟା ଟିକେ ପିନ୍ କରିଦିଅନ୍ତୁ। ବହୁତ ଇଏ ଗୋଟେ ଘାଟି ମାନେ ବାଟରେ ଜଳଛତ୍ରର ବି ଉପଭୋଗ କରିବାକୁ ଅଛି, କାହିଁକିନା ଏଠାରେ ନେଟୱାର୍କ ନାହିଁ କି କୌଣସି ଲୋକ ନାହିଁ, କିନ୍ତୁ ଜଳଛତ୍ର ଏଠାକାର ଲୋକ ସ୍ଥାନୀୟ ଲୋକ ରଖିଛନ୍ତି। କୌଣସି ଲୋକ ଯଦି ଆସେ, ଦୋକାନ ଯେହେତୁ ନାହିଁ କିଛି ନାହିଁ, ସାଥିରେ ଯଦି ପାଣି ଆଣିଥିବେ ସରିଯାଇଥିବ, ତାହେଲେ ଏଠି ପିଇପାରିବେ। ଏଇ ଗୋଟିଏ ଭଲ ସୁବିଧା। ଦେଖନ୍ତୁ ମୁଁ ଏପଟେ ଦେଖାଉଛି ଆପଣଙ୍କୁ ରୋଡ଼ଟା, ଦେଖନ୍ତୁ ଇଏ ବି ଗୋଟେ ଆଇନା ଏଠି ଅଛି। ଏଇଠୁ ବହୁତ ଦୁର୍ଘଟଣା ଘଟୁଛି। ଆମେ ପ୍ରତ୍ୟେକ ଦିନ ଏଠୁ ଗାଡ଼ି ରେସ୍କ୍ୟୁ କରୁଛୁ ଏବଂ ଲୋକଙ୍କୁ ମଧ୍ୟ, ଆଉ ପ୍ରାୟ ଲୋକ ଯେତିକି ରେସ୍କ୍ୟୁ କରୁଛୁ ସବୁ ମରଣାର୍ଥ ଘାଟି ବର୍ତ୍ତମାନ ଶେଷ। ଦେଖନ୍ତୁ ମୁଁ କହିଥିଲି ଯେମିତି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ, ସେମିତି ଆମର ଗୋପବନ୍ଧୁ ଥରେ କହିଥିଲେ, ରହ ରହ ଥରେ ବାଷ୍ପୀୟ ସପଟ ଦେଖିବୁ ଚିଲିକା ଚାରୁ ଚିତ୍ରପଟ। ସେଇଭଳିଆ ଏଠି ଯେକୌଣସି ଲୋକ ବାହାରୁ ଯେକୌଣସି ଲୋକ ଆସେନି, କିଛି ନା କିଛି ମୁହୂର୍ତ୍ତ ରହି ଏଇ ପାହାଡ଼ର ଅନୁଭବ କରିସାରିବେ। ଏଇ ରାୟଗଡ଼ା ଯାହା ଗୋଟେ ସୁନ୍ଦର ପରିବେଶର ଅନୁଭୂତି ଜଣାଏ। ଦେଖନ୍ତୁ ଯୁଆଡ଼େ ଦେଖିବେ ଖାଲି ପାହାଡ଼ ପର୍ବତ। ଏଠାକାର ପରିବେଶ ଯେମିତି, ସ୍ଥାନୀୟ ବାସିନ୍ଦା ବି ସେମିତି ଭରସା ଯୋଗ୍ୟ। ବହୁ ଫିଲ୍ମ ସୁଟିଂ ହେଇଥିଲା ଏଇ ପାଖରେ। ଆମର ବାବୁ ଆଇ ଲଭ୍ ୟୁ ବି ସୁଟିଂ ହେଇଥିଲା ଏଇ ପାଖରେ। ସେଠୁ ଯେଉଁ ଆମର କୁକୁରଟି ଥିଲା, ସେ ସେଠି ଗୋଡ଼େଇ ମାରୁଥାଇ ହେଇକି ସେ ଜଙ୍ଗଲ ଦେଖୁଛି, ସେ ଜଙ୍ଗଲ ଭିତରେ। ଆଉ ଏତିକି ପର୍ଯ୍ୟନ୍ତ ଯଦି ଦେଖିଥିବେ ଧନ୍ୟବାଦ। ରହିଲି, ପୁଣି ଦେଖା ହେବ ଗୋଟିଏ ନେକ୍ସଟ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ। ଯେକୌଣସି ବି ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପ୍ଲିଜ୍।